ମଣିଷ ଜୀବନରେ ଅନେକ ସାଙ୍ଗ ଆସିଥାନ୍ତି। ସେମାନଙ୍କ ଭିତରୁ ମୋର ଜଣେ ପ୍ରିୟ ସାଙ୍ଗ, ସେ ଭଲ ଷ୍ଟୁଡ଼େଣ୍ଟ ଥିଲା, ସେ ପଢ଼ୁଥିଲା ପାଠ ଭଲ, କିନ୍ତୁ ସେ ଇଞ୍ଜିନିୟରିଂ କଲାବେଳେ ନିଜକୁ ସ୍ମାର୍ଟ କରିବାକୁ ଯାଇ ଯେଉଁଠି ସେ ଗୋଟେ ମଦର ବୋତଲ ଦେଖୁଥିଲା, ସେ ଭାରି ଆକର୍ଷିତ ହୋଇଯାଉଥିଲା ମଦ ପିଇବା ପାଇଁ। ତ ଶେଷକୁ ସେ କ୍ଲବ୍ ସବୁ ଗଲା, କ୍ଲବ୍ରେ ଜଏନ୍ କରି ଆଜି ସିଏ ଗୋଟେ ସମ୍ପୂର୍ଣ୍ଣ ମଦ୍ୟପ। ତେଣୁ ତା କଥା ଆଜି ମନେ ପଡ଼ିବାରୁ ଏଇ କେଇ ଧାଡ଼ି ତା ପାଇଁ। କବି ମିଛୁଆ ହେଇପାରେ, କିନ୍ତୁ ତା କବିତା କେବେ ମିଛ ନୁହେଁ। ସେଇ ଉପଲକ୍ଷରେ ମୁଁ ଲେଖିଲି, ନାଟ୍ୟଶାଳାର ପରଦା ପଡ଼ିଲେ ସବୁ ଦୀପ ଲିଭିଯାଏ, ନୃତ୍ୟକ୍ଳାନ୍ତ ସବୁ ଘୁଙ୍ଗୁରର ମାଳ ବିଛଣାରେ ଲୋଟିଯାଏ। ନର୍ତ୍ତକୀ ଗୋ ତୁମ ମଧ୍ୟରାତ୍ରରେ ପିଆଲାଟା ଝୁରେ ଯେବେ, ତୁମ ଓଠ ସ୍ପର୍ଶ ଉତ୍ତାପ ଅଧିରା ଧନୀ ଯେ କାଙ୍ଗାଳ ବନେ। ଖାଲି ସେ ବୋତଲ, ବୋତଲର ତଳେ ସେ ଆଜି ମଦିରା ଶେଷ ବିନ୍ଦୁ, ରାତ୍ରି ଶେଷେ ଚାହିଁ ଦେଖେ ସେ ତୁମକୁ, ରତିକ୍ଳାନ୍ତ ତୁମ ରୂପ ସିନ୍ଧୁ। ସେ କଳଙ୍କିତ ଦୁନିଆ ଆଖିରେ ଫିଙ୍ଗା ବୋତଲଟେ ରାସ୍ତା କଡ଼େ, ନା ଦୋଷ ମଦର, ନା ତୁମର, ନା ମଦ୍ୟପର, ସବୁ ଦୋଷ ସେ ବୋତଲର।